ଆଲାରେ ତାରଟା ଆଲାରେ ଅଛି ନା କଛରେ ଆମ୍ବ ଅଛି ରେ ଗଛ ଗାଡ଼େ ଆଗଟା ହେଲା ଆଉ ଗୋଟେ ବନଉଛି ମୁଁ ବି ଆଣିବି କରିବି ଏଇଟା ବଡ଼ଟା ପକେଇଲା ତ ପକେଇଲା ସେଟା ସିଆଡ଼େ ଚଢ଼ିଲାଣି। ସିଆଡ଼େ ସେଟାରେ ଆରେ ଏଇଟା ତ ଛୁଆଟା ହଁ ସିଆଡ଼େ ଗୋଟେ ଛୁଆଟେ ଗୋଟେ ଅଛି। ଥିବ ନା ଆମ୍ବଟା କାଲି ଗୋଟେ ଏଇଠି ପଡ଼ିଥିଲା ରେ ପାଚିଲା ଆମ୍ବ କିଏ ନେଇଗଲା ସେ ଇଏ ତାର ଆଣି ଆଇଲା ଖାଇଦେଲା ହଁ ଆଉ ଗୋଟେ ସେ ଛୁଆଟା ସିନା ତାର ଅନେଇଛି ସେ ସିଆଡ଼େ ବସୁଛି ସେଇଭଳିଆ କ'ଣ ଗୋଟେ ଚୋବଉଛି ଆଉ ଏଟାରେ ତ ପଡ଼ିଲା ପରେ ଆଉ କୁଆଡ଼େ ଅଛି। ହଁ ଇଟା କୁଆଡ଼େ ଗାଁକୁ